ଆଜି ସକାଳ 8ଟା 9ଟା ହେବ, ମୁଁ ରାସ୍ତାରେ ଗାଡ଼ି ଧରି ଯାଉଥାଏ। ହଠାତ୍ ଦେଖିଲି ଜଣେ ମାଉସୀ ରାସ୍ତା କଡ଼ର ଏକ ଛୋଟିଆ ଗଛର ଛାଇରେ ବସି ଯାଇଛନ୍ତି। ଆଉ ତାଙ୍କୁ ଦେଖିଲେ ଯେମିତି ଲାଗୁଥିଲା ସେ ବହୁତ ଥକି ଯାଇଛନ୍ତି। ମୁଁ ଯାଇ ପଚାରିଲି, "ଆଚ୍ଛା ମାଉସୀ, ଆପଣଙ୍କ ଦେହ ଭଲ ନାହିଁ କି?" ମାଉସୀ ଜଣକ କହିଲେ, "ଖରା ବହୁତ ହେଲାଣି ତ, ଚାଲି ଚାଲି ଥକି ଗଲାଣି, ଟିକେ ବସି ପଡ଼ିଛି।" ମୁଁ ତାଙ୍କୁ ପଚାରିଲି, "ମାଉସୀ, ଆପଣ କୁଆଡ଼େ ଯାଇଥିଲେ କି?" ସେ ମତେ କହିଲେ, "ଝିଅ, ମୁଁ ସବୁ ସୋମବାର ମନ୍ଦିର ଯାଏ। ଆଉ ଆଜି ଫେରିଲା ବେଳକୁ ଏଇ ଖରା ପ୍ରବଳ ହେଲାଣି ତ, ସେଥିପାଇଁ ଭଲ ଲାଗୁନି।" ମୋ ବ୍ୟାଗରେ ପାଣି ଥିଲା, ମୁଁ ତାଙ୍କୁ ଟିକେ ପାଣି ପିଇବାକୁ ଦେଲି। ପାଣି ପିଇ ସାରିବା ପରେ ପଚାରିଲି, "ମାଉସୀ, ଆପଣଙ୍କର ପୁଅ ଝିଅ କେହି ଆସିନାହାନ୍ତି କି?" ମାଉସୀ କହିଲେ, "ପୁଅଟିଏ ଅଛି ଯେ, ସେ କାମକୁ ଯାଇଛି। ତାକୁ କଣ ହଇରାଣ କରିବି, ସେଥିପାଇଁ ମୁଁ ନିଜେ ଚାଲି ଆସିଥିଲି।" ମାଉସୀଙ୍କୁ ଦେଖି ଲାଗୁଥିଲା ସେ ବହୁତ ଥକି ଯାଇଥିଲେ। ଆଉ ସେଇ ଅବସ୍ଥାରେ ତାଙ୍କୁ ମୋ ଗାଡି ପଛପଟେ ବସେଇ ନେଇ ତାଙ୍କ ଘରେ ଛାଡିଦେବା ପାଇଁ ମୁଁ ସାହସ ଜୁଟେଇ ପାରୁନଥିଲି। କିଛି ସମୟ ଅପେକ୍ଷା କରିବା ପରେ ଗୋଟେ ଅଟୋ ଆସିଲା ଏବଂ ସେ ଅଟୋବାଲା ଭାଇଙ୍କୁ ଅନୁରୋଧ କଲା ପରେ ସେ ମାଉସୀଙ୍କୁ ନେଇ ତାଙ୍କ ଘରେ ଛାଡିଦେବା ପାଇଁ ରାଜି ହେଲେ। ମୁଁ ଏତିକି କହିବି, ସେ ମାଉସୀ ଜଣକ କେବେ ବି ନିଜ ପାଇଁ ମନ୍ଦିର ଯାଉନଥିବେ। ସେ ନିହାତି ସେ ପୁଅକୁ ଏବଂ ପୁଅର ସଂସାରକୁ ଖୁସିରେ ରଖିବା ପାଇଁ, ଭଗବାନଙ୍କୁ ଡାକିବା ପାଇଁ ମନ୍ଦିର ଯାଉଥିବେ। ଆଉ ଏହା ହିଁ ସବୁ ବାପା ମା ମାନେ କରନ୍ତି। ବାପା ମାଙ୍କ ଋଣ ତ କେହି କେବେ ସୁଝି ପାରିବେନି। ବାପା ମା ପିଲାବେଳେ ଆମ ପାଇଁ କେତେ କଣ କରିନାହାନ୍ତି। କେତେ କେତେ ରାତି ଉଜାଗର ହୋଇ ଆମର ଦେହ ଖରାପ ବେଳେ ଚେଇଁ ରହିଛନ୍ତି। ଯେଉଁ ଜିନିଷ ଆମକୁ ଦରକାର ଅଛି, ତାଙ୍କର ଔକାତ ବାହାରେ ଥିଲେ ବି ସେ ଆମ ପାଇଁ ଆଣି ଦେଇଛନ୍ତି। ଯୋଉ ଜାଗାକୁ ଆମେ ଯିବା କଥା ନୁହଁ, ଜିଦି କଲେ ବି ସେ ଜାଗାକୁ ନେଇକି ଯାଇଛନ୍ତି। ଆଉ ମୁଁ ଏତିକି ସବୁ ଭାଇ ଭଉଣୀ ମାନଙ୍କୁ କହିବି, ବୃଦ୍ଧା ଅବସ୍ଥାରେ ବାପା ମାଙ୍କର ବି ମନ କଥା ଟିକେ ବୁଝି, ଯଦି ସେମାନେ କୋଉଠିକି ଯିବାକୁ ଚାହୁଁଛନ୍ତି ବା କୌଣସି ଜିନିଷ ନିଜ ପାଇଁ ଚାହୁଁଛନ୍ତି, ତାହା ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଆମର ପୁଅ କିମ୍ବା ଝିଅ ଜନ୍ମ ସାର୍ଥକ ହୋଇପାରିବ।